ଆଜି ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଗତ କ୍ଲାସରେ ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଭିତରୁ ତାର ମୂଳର କାର୍ଯ୍ୟ ଆଉ କାଣ୍ଡର କାର୍ଯ୍ୟ ବିଷୟରେ ପଢିଥିଲେ, ଭଣ୍ଡାର ମୂଳ ଆଉ ସଞ୍ଚୟକାରୀ କାଣ୍ଡ। ତ ଆଜି ଆମେ ପୁଣି ଦେଖିବା ପତ୍ରର କାର୍ଯ୍ୟ। ଗଛରେ ଅନେକ ପତ୍ର ଥାଏ ଏବଂ ପତ୍ରର ରଙ୍ଗ ପ୍ରାୟତଃ ସବୁଜ, ଏକଥା ଆମେ ଜାଣିଛନ୍ତି। କିନ୍ତୁ ଏ ପତ୍ର ଯେ ଗଛ ପାଇଁ କେତେ ଦରକାରୀ ଆଉ ଏହାର କେତେ କାର୍ଯ୍ୟ ଥାଏ, ଏହା ଜାଣିଲେ ଆମେ ଆଶ୍ଚର୍ଯ୍ୟ ହେଇଯିବା। ତ ଗୋଟେ ଗଛର ପତ୍ର ପ୍ରଥମ ହେଲା ମୁଖ୍ୟ ଜିନିଷ। ଆମେ ଯେମିତି ବିନା ଶ୍ୱାସକ୍ରିୟାରେ ବଞ୍ଚନ୍ତି ନାହିଁ ବା ଆମର ଶ୍ୱାସଯନ୍ତ୍ର ଏକାନ୍ତ ଆବଶ୍ୟକ ଗୋଟେ ସଜୀବ ପାଇଁ ବା ଗୋଟେ ପ୍ରାଣୀ ପାଇଁ, ସେହିଭଳି ଗୋଟେ ଉଦ୍ଭିଦ ପାଇଁ ମଧ୍ୟ ଶ୍ୱାସକ୍ରିୟା ଆବଶ୍ୟକ। ତ ଏଇ ଶ୍ୱାସକ୍ରିୟା ସେ କାହା ମାଧ୍ୟମରେ କରେ ନା ଏ ପତ୍ର ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ। ତ ପତ୍ର ମାଧ୍ୟମରେ କେମିତି ଶ୍ୱାସକ୍ରିୟା କରେ? ଆମେ ଯେମିତି ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି, ଠିକ ସେହିଭଳି ଗୋଟେ ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାଏ ତାର ଶ୍ୱାସକ୍ରିୟାରେ। ତେଣୁ ଶ୍ୱାସଯନ୍ତ୍ର ହେଲା ପତ୍ର। ତ ଆଉ ଗୋଟେ କାର୍ଯ୍ୟ ତାର ହେଲା ଖାଦ୍ୟ ପ୍ରସ୍ତୁତି। ସେ ଖାଦ୍ୟ ପ୍ରସ୍ତୁତ କରେ। ଆମ ଘରେ ଯେମିତି ମା ଖାଦ୍ୟ ତିଆରି କରନ୍ତି, ସେଭଳି ପତ୍ର ଉଦ୍ଭିଦର ରୋଷେଇ ଘର କୁହାଯାଏ ପତ୍ରକୁ। କାହିଁକି ନା ଏଇ ପତ୍ର ଉଦ୍ଭିଦ ପାଇଁ ରୋଷେଇ କରେ। ସେ କିଭଳି ରୋଷେଇ କରେ ଆମେ ଜାଣିଛନ୍ତି। ଯୋଉ ଚେରରୁ ବା ମାଟି ଭିତରୁ ଉଦ୍ଭିଦ ତା ଚେର ମାଧ୍ୟମରେ ନିଏ, କଣ ନିଏ? ଜଳ ଓ ଖଣିଜ ଲବଣ। ତ ଏଇ ଜଳ ଓ ଖଣିଜ ଲବଣ ଯେତେବେଳେ ସେ ନିଏ, ସେ କୋଉଠିକି ଯାଏ ନା ସେ କାଣ୍ଡ ମଧ୍ୟ ଦେଇ ପତ୍ରକୁ ଯାଏ। ଆଉ ଏଇ ପତ୍ର କଣ କରେ ନା ଅଙ୍ଗାରକାମ୍ଳ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟାଲୋକ କୁ ଆଣି ବା ଗ୍ରହଣ କରି ସେ ସେଠି ଖାଦ୍ୟ ପ୍ରସ୍ତୁତ କରେ ଏବଂ ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। କାରଣ ଏହା କେବଳ ଆଲୋକରେ ହୁଏ ବା ସୂର୍ଯ୍ୟାଲୋକରେ ହେଇଥାଏ। ତେଣୁ ଏଥିପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ କରେ ଏବଂ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଆବଶ୍ୟକ କରେ ଆଉ ମାଟିରୁ ଜଳ ଆଉ ଖଣିଜ ଲବଣ ନେଇ ସେ ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ କୁହାଯାଏ ଆଲୋକ ଶ୍ଳେଷଣ। ତେଣୁ ଇଏ ହେଲା ପତ୍ରର ଦ୍ୱିତୀୟ କାର୍ଯ୍ୟ। ଆଉ ଗୋଟେ ହେଲା ପତ୍ରର ତୃତୀୟ କାର୍ଯ୍ୟ, ଉତ୍ସ୍ୱେଦନ। ଅର୍ଥ ଗୋଟେ ପତ୍ର ଆମେ ଯେମିତି ଆମର ଅଦରକାରୀ ପଦାର୍ଥକୁ ମଳ, ମୂତ୍ର, ଝାଳ ଆଦି ଆକାରରେ ନିଷ୍କାସନ କରିଥାନ୍ତି ବା ବାହାର କରିଥାନ୍ତି, ଠିକ ସେହିଭଳି ଗୋଟେ ଗଛ ତାର ଅଦରକାରୀ ଜଳୀୟ ଅଂଶକୁ ବାୟୁମଣ୍ଡଳକୁ ଛାଡ଼ିଥାଏ ଏବଂ ଏହି ପ୍ରକ୍ରିୟାକୁ ଉତ୍ସ୍ୱେଦନ ପ୍ରକ୍ରିୟା କୁହାଯାଏ। ଉଦ୍ଭିଦ ଜଳୀୟ ବାଷ୍ପକୁ ବା ତାର ଅଦରକାରୀ ଜଳୀୟ ଅଂଶକୁ ବାୟୁମଣ୍ଡଳକୁ ଛାଡ଼ିଥାଏ ଏବଂ ତାକୁ କୁହାଯାଏ ଉତ୍ସ୍ୱେଦନ। ଆମେ ଜାଣିପାରିବା, ଆମେ ନିଜେ ନିଜେ ଗୋଟେ ପରୀକ୍ଷା ଯଦି କରିବା, ଏ ବିଷୟରେ ଆମେ ଜାଣିପାରିବା। ମାନେ ଗୋଟେ ଗଛର ଗୋଟେ ଡାଳକୁ, ଗଛରେ ଲାଗିଥିବା ଗୋଟେ ଡାଳକୁ ଗୋଟେ ପଲିଥିନ ବାନ୍ଧିଦେବ। ପୂର୍ବଦିନ ସନ୍ଧ୍ୟାରେ ଆମେ ଏ କାମ କରିବା। ଯଦି ବାନ୍ଧିଦେବା ଏବଂ ସକାଳୁ ଆମେ ଦେଖିବା, ସକାଳୁ ଯେତେବେଳେ ପଲିଥିନ ଖୋଲିବ, ଡାଳ ଛିଣ୍ଡେଇକି ଆଣିଥିଲେ ମଧ୍ୟ ସେ ହୁଏ କିଛି ସମୟ। ତେଣୁ ଡାଳ ବାନ୍ଧି ଦେଇଥିବା ଆମେ ସକାଳୁ ଯାଇକି ଯେତେବେଳେ ଦେଖିବ, ଏଇ ପଲିଥିନ ଭିତରେ ଖୋଲିଦେଲା ବେଳକୁ ପାଣି ବୁନ୍ଦା ବୁନ୍ଦା ହେଇକି ଦେଖାଯାଉଥିବ। ତ ଏଇ ପାଣି ଆସିଲା କୁଆଡୁ ନା ସେ ପାଣି ପ୍ରକୃତରେ ପଲିଥିନ ତ ବନ୍ଧା ହେଇଛି, ଉପରୁ ପାଣି ଆସିବନି, ଭିତରକୁ ପଶିବନି। ତେଣୁ ଏଇ ପାଣି ନିଶ୍ଚିତ ଭାବରେ ଗଛ ଛାଡିଛି। ଅର୍ଥ ଗୋଟେ ଗଛ ଏତିକି ପାଣି ବା ଏତିକି ଯେତିକି ପତ୍ର ଅଛି, ସେଇ ପତ୍ର ଅନୁସାରେ ସେଇ ପଲିଥିନ ପାଣି ହେଇଥିବ। ତ ଆମେ ଆଗରୁ ଏଇ କଥା ବି ପଢିଥିଲେ ଯେ ଗଛ ଯେଉଁ ଜାଗାରେ ଥାଏ, ସେଇଠି ବର୍ଷା ବେଶୀ ହୁଏ। କାରଣ ଜଳୀୟ ଗୋଟେ ଯେତିକି ଅଧିକ ଗଛ ରହିବ, ସେତିକି ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯିବ। ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଗଲେ ସେଇ ଜଳୀୟ ବାଷ୍ପ ପୁଣି ରୁ ମେଘ ସୃଷ୍ଟି ହୁଏ ଏବଂ ସେହି ମେଘରୁ ବର୍ଷା ସୃଷ୍ଟି ହୁଏ। ତେଣୁ ଯେଉଁଠି ଅଧିକ ଜଙ୍ଗଲ ଥାଏ, ସେଇଠି ଅଧିକ ବର୍ଷା ହୁଏ ଏବଂ ଜଙ୍ଗଲ କାଟିଦେଲେ ବର୍ଷା କମିଯାଏ। ଆଉ ଇଏ ତ ଗଲା ଉଚ୍ଛେଦନ ପ୍ରକ୍ରିୟାରୁ ଗଛ, ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଆମେ ଜାଣିଲେ ବର୍ଷା ହୁଏ ବୋଲି। ଆଉ ଗୋଟେ ହେଲା ନୂତନ ଗଛ ସୃଷ୍ଟି। ଅର୍ଥ କେତେକ ପତ୍ରରୁ ନୂଆ ଗଛ ସୃଷ୍ଟି ହେଇଥାଏ। ଯେମିତି ଗଛର ଆମେ ଜାଣିଛନ୍ତି, ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ। କିଛି ଗଛକୁ ଡାଳକୁ ପୋତିଲେ ଆମେ ନୂଆ ଗଛ ପାଆନ୍ତି। ସେଇଭଳି କିଛି ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୁଏ। ସେଇ ଭିତରୁ ଗୋଟେ ହେଲା ଅମର ପୋଇ। ଅମର ପୋଇ ଗଛର ପତ୍ରକୁ ଯଦି ଆମେ ମାଟିରେ ପକେଇଦେବା, ସେ ଦେଖିବ କିଛି ଦିନ ପରେ ସେଥିରୁ ଅନେକ ନୂତନ ଗଛ ସୃଷ୍ଟି ହେଇଥିବ। ତେଣୁ ଗଛର ଆଉ ଗୋଟେ କାର୍ଯ୍ୟ ହେଲା ନୂତନ ଗଛ ସୃଷ୍ଟି। ତା ବାଦ ଗଛର ଆଉ ଗୋଟେ କାର୍ଯ୍ୟ ଅଛି ପତ୍ର ଦ୍ୱାରା। କିଛି ଗଛର ପତ୍ରରେ ମଧ୍ୟ କିଛି ଖାଦ୍ୟ ସଞ୍ଚିତ ହେଇକି ରହେ ବା ଆମେ ଖାଦ୍ୟ ରୂପେ ବ୍ୟବହାର କରନ୍ତି। କିଛି ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ସେ ଭିତରୁ ଆମେ ଅନେକ ପତ୍ର ଶାଗ ଭାବରେ ବ୍ୟବହାର କରନ୍ତି। ଯେତେ ପ୍ରକାର ଶାଗ ଅଛି, ତାର ପତ୍ରକୁ ଆମେ ଖାଆନ୍ତି। ପୋଇ ପତ୍ର ଖାଆନ୍ତି, କଖାରୁ ପତ୍ର ଖାଆନ୍ତି, ସଜନା ଗଛର ପତ୍ରକୁ ଖାଆନ୍ତି। ତ ସେଇଭଳି ଆମେ ଅନେକ ପତ୍ର ଜାଣିଛନ୍ତି। ଏ ବିଷୟରେ ଆମେ ଲେଖିବା, ଗୋଟେ ତାଲିକା କରିବ, କେଉଁ କେଉଁ ଗଛର ପତ୍ରକୁ ତୁମେ ଖାଦ୍ୟ ରୂପେ ବ୍ୟବହାର କର। ତା ପାଇଁ ତୁମର ଗୃହ କାର୍ଯ୍ୟ ରହିଲା। ସମସ୍ତେ ୟା ଉପରେ ଟିକେ ଲେଖିବ। ଆଉ ଗୋଟେ ଅମରକୋଇ ଗଛ ଆଣି, ଗୋଟେ ଅମରକୋଇ ଗଛ ଆଣି ତୁମ ଘର ଗୋଟେ କୁଣ୍ଡରେ ତାକୁ ଦେଇ ଟିକେ ମାଟି ଦେଇଦବ। ତାପରେ କଣ ହଉଛି ଦେଖିକି ଲେଖିବ। ଏଥର ଗଲା, ଆମେ ଏତିକି ପାଠ ପଢିଲେ। ପତ୍ରର ଚାରିଟା ପାଞ୍ଚଟା କାର୍ଯ୍ୟ ଆମେ ପଢିଲେ। ଗୋଟେ ହେଲା ପତ୍ର ଶ୍ୱାସକ୍ରିୟାରେ ସାହାଯ୍ୟ କରେ, ଆଉ ଗୋଟେ ହେଲା ପତ୍ର ଖାଦ୍ୟ ପ୍ରସ୍ତୁତି କରେ, ପତ୍ର ଦ୍ୱାରା ଉଚ୍ଛେଦନ ହୁଏ, ପତ୍ରରୁ ନୂତନ ଗଛ ସୃଷ୍ଟି ହୁଏ, ଆଉ ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତ ଏଇସବୁ ଗଲା। ତେଣୁ ଆଜିର ଗୃହ କାର୍ଯ୍ୟ ହେଲା ପତ୍ରର କାର୍ଯ୍ୟ ଗୁଡ଼ିକ ଲେଖ। ତୁମେ ଏସବୁ ବିନ୍ଦୁ ଗୁଡ଼ିକ ତୁମ ଖାତାରେ ଲେଖିନେବ। ଆଜି ପାଇଁ ଏତିକି।